ଦେଖିକି ଯିବୁ ବାପା। ସାଙ୍ଗସାଥୀମାନଙ୍କ ସହିତ ଯାଉଛି ପରା। ଆରେ ବାବା ସେଥିପାଇଁ ତ କହୁଛି, ଆଜିକାଲି ଯୋଉ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି ନା। ହଉ ରିଙ୍କୁ କୁଆଡ଼େ ଗଲା? ଶାଶୁମା କଲ୍ କରିଛନ୍ତି। ମା ନମସ୍କାର, ଆମେ ବାହାରିଲୁଣି ବାଟରେ ଅଛୁ। ଆଗକୁ ଆର୍ଟିଓ ଚେକିଂ ଚାଲିଛି। ଓହୋ, ଆଚ୍ଛା ଭାଇ ଜୁନାଗଡ଼ ଯିବାକୁ ରାସ୍ତା କେଉଁଟା? ଏଇ ଆଗକୁ ଗଲେ ରାଇଟ୍ ସାଇଡ଼ରେ ସର୍ଟକଟ୍ଟେ ପଡ଼ିବ। ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ମା ଆମେ ଅଧ ଘଣ୍ଟା ଭିତରେ ପହଞ୍ଚିଯିବୁ।